ଏଠି ଆମର ଦଶଘଣ୍ଟା ଗାଁ ଲୋକ ଆସିଥାଉଛନ୍ତି ମାନେ ସ୍ୱାସ୍ଥ୍ୟ ସେବା ପାଇଁ, କିନ୍ତୁ ଏଠାରେ ଭଲ ଡକ୍ଟର MBBS ବାଲା ଡକ୍ଟର ନାହାନ୍ତି, ଜଣେ ମାତ୍ର ଡକ୍ଟର ଅଛନ୍ତି, ଆୟୁଷ ଡକ୍ଟର। ଏଠି ଛୋଟ ଛୁଆଙ୍କର ଆଉ ପ୍ରେଗନେନ୍ସି ମହିଳାମାନଙ୍କର ରାତି ଅଧରେ ଅସୁବିଧା ହେଲେ ମଧ୍ୟ ଏ ଗାଁରେ କିଛି ସେବା ନାହିଁ, ଡକ୍ଟର ସେବା ଖଲିକୋଟ ଯିବା ପାଇଁ ପଡ଼ୁଛି। ଏଠି ଆଉ ଗୋଟେ ଆମ୍ବୁଲାନ୍ସ ସୁବିଧା ଦରକାର ଆମକୁ, ଆଉ 4 ବେଡ୍ ଆଉ ଗୋଟେ ଭଲ ନର୍ସ ଏସବୁ ଦରକାର, ଡକ୍ଟର ଜଣେ ଡକ୍ଟର ଦରକାର ଏଠି। ମୋ ନାଁ ବୁଲି ବାରିକ, ଆମ ଗ୍ରାମର ନାଁ ମାଣିକ୍ୟପୁର। ଆମ ଗ୍ରାମ ପାଖରେ କହ୍ନେପୁର ଅଛି, ଆମ ଗାଁଠୁ କିଲୋମିଟର ଦୂରରେ ମେଡ଼ିକାଲରେ ଥାଇ ମଧ୍ୟ ଆମେ କୌଣସି ସୁବିଧା ପାଇପାରୁନୁ, କାରଣ ଗୋଟେ ବେମାରୀ ଯଦି ହଠାତ୍ ତା ଦେହ ପା ଖରାପ ହେଲା, ସିଏ ଆମ ଦି 10-12 କିଲୋମିଟର ଯିବାକୁ ପଡ଼ୁଛି। ଆମ ଦି ଏଇଠି ଡକ୍ଟର ସୁବିଧା ନାହିଁ, ଆସିଲେ ବି ଆମର କୌଣସି ସୁବିଧା ଏଇଠି ରହୁନି। ମେଡ଼ିକାଲଟା 7 ବାଜିଲେ 5 ବାଜିଲେ ବନ୍ଦ ହୋଇଯାଉଛି, ଯେଉଁଠି ଡକ୍ଟର ନାହିଁ ମେଡ଼ିକାଲ ବି ବନ୍ଦ। ଆମ ପାଖରେ ଥାଇ ବି ଆମେ କୌଣସି ସୁବିଧା ମେଡ଼ିକାଲର ପାଇପାରୁନୁ, ଆମ୍ବୁଲାନ୍ସ ସୁବିଧା ନାହିଁ, ବେଡ଼୍ର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, କରେଣ୍ଟର ସୁବିଧା ନାହିଁ, ଯେଉଁଟାକି ଆମେ କୌଣସି ଅସୁବିଧାରେ ସବୁଥିରେ ପଡ଼ୁଛୁ, ସୁବିଧା ହେଲେ କିଛି ନାହିଁ। ସରକାରଙ୍କୁ ଆମ ଦି ଏତିକି ଅନୁରୋଧ ଯେ ଆମ ଗାଁକୁ ଡକ୍ଟରଟେ ଆଣନ୍ତୁ, ଲେଟ୍ରିନ୍ ବାଥରୁମ୍ ଟିକିଏ କରନ୍ତୁ, ଆମ ଦି ଗୋଟେ ଭଲ ଡକ୍ଟରଟେ, ନର୍ସ, ବେଡ଼, ଲାଇଟ୍ ସବୁକିଛି ସୁବିଧା କରନ୍ତୁ, ଯେଉଁଟାକି ଆମେ ସାହାଯ୍ୟ ପାଇଲେ ବହୁତ ଖୁସି ହେବୁ। ଜଣେ MBBS ଡାକ୍ତର, ଲେଡ଼ି ଡାକ୍ତର ଜଣେ, ସେ ଭଞ୍ଜନଗର ଡେପୁଟେସନ୍ ହେଇକି ଆସିକି କନେଇ ପରେ କାମ କରୁଥିଲେ, ତାଙ୍କର ଦେହ ଅସୁସ୍ଥ ରହିବାରୁ ସିଏ ବହୁତ ଦିନ ଛୁଟିରେ ଅଛନ୍ତି, 3-4 ମାସ ହବ ଛୁଟିରେ ଅଛନ୍ତି, କେବେ ରିଟର୍ନ କରିବେ ଠିକ୍ ନାହିଁ। ମହାରଣା ସାର୍ ଥିଲେ ସେଠି, ତାଙ୍କୁ ଡେପୁଟେସନ୍ ହେଇଛି ଖଲିକୋଟକୁ। ଆଉ ଆୟୁଷ ଡାକ୍ତର ଅଛନ୍ତି, ଆଟେଣ୍ଡାଣ୍ଟ ସ୍ୱିପର୍ ଅଛନ୍ତି, LT ଟେକ୍ନିସିଆନ୍ ଜଣେ ଅଛନ୍ତି, ଗାର୍ଡ଼ ବି ଅଛନ୍ତି, ଫାର୍ମାସିଷ୍ଟ ଯିଏ ଅଛନ୍ତି ସେ କଣ୍ଟ୍ରାକ୍ଚୁଆଲ୍ରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛନ୍ତି। ସିଏ ମଝିରେ ତାଙ୍କ ଭାଇଙ୍କର ନା ମାମୁଙ୍କ ଦେହ ଖରାପ ଥିଲା, ଏକ୍ସପାୟର୍ କଲରୁ ଯାଇଥିଲେ ଛୁଟିରେ, ସେ ପଳେଇ ଆସିବେ ମୋତେ ଅଳ୍ପ ଦିନ ଭିତରେ ଦେଖିବା। ଆମେ ଯଦି ସେ ଲେଡ଼ି ଡାକ୍ତର ଲମ୍ବା ଛୁଟିରେ ରହୁଛନ୍ତି, ତାହେଲେ CDMO କହିକି ଆମେ ଆଉ ଜଣେ ଡାକ୍ତର ଦେବା ପାଇଁ ଚେଷ୍ଟା କରିବା।